ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା କୋବି ତରକାରୀ। ଆପଣଙ୍କର ଆସିଲାଣି କୋବି? ମୋ ଘରକୁ ତ କୋବି ଆସିଲାଣି। ଚାଲନ୍ତୁ, ଏ ଦେଖନ୍ତୁ, କୋବିର ତରକାରୀ କରିବା ପାଇଁ ପ୍ରଥମତଃ କୋବି, ଅବଭିୟସଲି କୋବି ତ ରହିବ, ତା ଦେହରେ ଆଳୁ ଆଉ ମସଲା ପାଇଁ ଯାହା ଦରକାର, ପିଆଜ, ଟମାଟୋ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଏଥିରେ ପଡ଼ିବ ଜିରା। ଏତିକି ହେଇକି ବାଟଣା ବଟା ହେବ ଆଉ ତରକାରୀ ହେବ। ଦେଖନ୍ତୁ, ଗ୍ୟାସ୍ ଉପରେ କରେଇ ବସିଲା ଆଉ କରେଇରେ ତେଲ ପଡ଼ିଲା। ଯେହେତୁ କୋବି ଆଉ ଆଳୁର ପରିମାଣ ଟିକେ ଅଧିକ ଅଛି, ତ ଟିକେ ଦେଖି ଚାହିଁକି ତେଲ ପକାଇବା। ଆଉ ତେଲ ତ ଗରମ ହେଇଗଲାଣି। ଏବେ ପ୍ରଥମେ ଆମେ ଆଳୁକୁ ପକାଇଦେବା। ନାଲି ଆସିବା ପର୍ଯ୍ୟନ୍ତ ଆଳୁକୁ ଭଲସେ ଭାଜିବା। ଆଉ ମନେ କରିକି ଟିକେ ଲୁଣ ସ୍ଲାଇଟ୍ ପକାଇଦେବେ। ଲୁଣ ପକାଇବା ଦ୍ୱାରା ଆଳୁଟା ଭଲସେ ହେଇଯିବ ଆଉ ନାଲି ବି ଭଲ ଜଲ୍ଦି ହେଇଯିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ହଁ, ଅଲମୋଷ୍ଟ ହେଇସାରିଲାଣି ଆଳୁ, ତ ବାହାରକୁ ସେଇ ତେଲରେ ଏବେ କୋବିକି ପକାଇଦେବା। ଆଉ ଆରେ ଆରେ, ଆପଣଙ୍କୁ ତ ଇମ୍ପୋର୍ଟାଣ୍ଟ କଥା ଜଣେଇନି। ଦେଖନ୍ତୁ, ଏବେ ଯେହେତୁ ନୂଆ ନୂଆ କୋବି ଆସିଛି, ଏମିତି କୋବିର ଡାଙ୍ଗ ଆଉ କଅଁଳିଆ ଡାଙ୍ଗ ଆକୁ ପକେଇଲେ ବି ବହୁତ ଟେଷ୍ଟ ଆସେ। ଥରେ ଏମିତି କରିକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସେ। ଆକୁ ବି ପକେଇବା, ତେଲ ସହିତ ଭାଜିବା। ଏବେ ଟିକେ ଉପର ତଳ କରିଦେବା। ଦେଖନ୍ତୁ, ତେଲ ଭଲସେ ଭାଜି ଯେମିତି ହେଇଯିବ, ଏଇ ସମୟରେ ହଳଦୀ ଟିକେ, ଲୁଣ ଟିକେ ପକେଇଲେ କୋବିଟା ଟିକେ, କୋବି ଭିତରକୁ ସବୁ ଯାକ ହଳଦୀ ଆଉ ଲୁଣ ଭଲସେ ଯାଇଥାଏ, ଯାହାଫଳରେ ଅଧିକ ଟେଷ୍ଟ ହେଇଥାଏ। ଲୁଣ, ହଳଦୀ ପକେଇ ଭଲସେ ଭାଜିବ, ଯେପର୍ଯ୍ୟନ୍ତ କୋବି ରେଡ଼୍ କଲର୍ ନ ହେଇଛି। ଯେହେତୁ କୋବି ଭଜା ହେଉଛି, ଏବେ ଚାଲନ୍ତୁ ମସଲା ପାଇଁ ଆମେ ରେଡ଼ି କରିଦେବା। କିଛି ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଯେତିକି ଆପଣ ରାଗ ଖାଇବେ ସେତିକି ଲଙ୍କା ପକାଇବେ, ଆଉ କିଛି ରସୁଣ, ଅଦା ଦେବେ। ତାପରେ ଜିରା ଗୋଟେ ଚାମଚ ଦେବେ। ଚାଲନ୍ତୁ ଦେଖିବା ଆଜି କୋବିଟା ହେଲାଣି କି ନାହିଁ। ତ ଅଳ୍ପ ଗ୍ୟାସ୍ ସିମ୍ କରିକି ଭଲସେ ତାକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। 2 ମିନିଟ୍ ପାଇଁ ଏଟାକୁ ଭାଜିବା, ତାପରେ କୋବିକି ବାହାର କରିବା। ଦେଖନ୍ତୁ, କୋବିଟା ତ ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ, ଟିକେ ଟିକେ ନାଲି ଅଂଶ ପଳେଇ ଆସିଲାଣି ଆଉ କୋବିଟା ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, କରେଇରେ ତ ଅଳ୍ପ ତେଲ ଅଛି, ଆଉ କିଛି ପରିମାଣର ତେଲ ଦେଇଦେବା। ଏବେ ତ ତେଲ ତାତିବାକୁ ଲାଗିଲା। ଏଥିରେ ପକାଇବା ଗୋଟା ମସଲା ସବୁ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା, ଡାଲଚିନି ସବୁ ପକାଇକି ଭଲସେ ଟିକେ ଭାଜିବା। ରଖାଯାଇଥିବା ମସଲାକୁ ପକାଇବା। ମସଲାକୁ ପକାଇ ସାରିଲା ପରେ ମସଲା ଟିକେ ଉପର ତଳ କରି କଷିବା। ଏବେ ତା ଦେହରେ ପକାଇବା ଧନିଆ ଗୁଣ୍ଡ ଚାମଚ। ଯେହେତୁ ଆମେ ଜିରାକୁ ବାଟିଛେ, ସେଥିପାଇଁ ମୁଁ ଜିରା ଗୁଣ୍ଡ ଦେବିନି। ଏଠି ଅଳ୍ପ ପରିମାଣର ହଳଦୀ ପକାଇବା। ଯେହେତୁ ଆମେ କୋବିର ହଳଦୀ ପକାଇଥିଲେ, ସେଥିପାଇଁ ଅଳ୍ପ କିଛି ହଳଦୀ ପକାଇବା। ହଳଦୀ ବି ମୁଁ କିଛି ଲଙ୍କା ଗୁଣ୍ଡ ଦେବା ମୁଁ, କାହିଁକିନା ମୁଁ ଦୁଇଟା ଲଙ୍କା ବାଟିଥିଲି, ଗୋଟେ ଲଙ୍କା ବଘାରିଛି। ଯେହେତୁ ମୋର ଛୋଟ ପୁଅଟେ, ସେ ଖାଇପାରିବ ନା, ମୁଁ ସେଥିପାଇଁ ଅଳ୍ପ ଲଙ୍କା ବ୍ୟବହାର କରୁଛି। ଏବେ ସବୁ ମସଲା ପକାଇ ସାରିଲା ପରେ ଆଉ ଟିକେ ଭଲସେ ତାକୁ ଘାଣ୍ଟି ଦେବା। ଉପର ତଳ କରିକି ମସଲାକୁ ଭଲସେ କଷିବା। ଅଳ୍ପ ପରିମାଣ ପାଣି ଦେଇଦେବା ତରକାରୀଟା ଆଉ ତାକୁ ଭଲସେ କଷିବା। ମସଲାଟା ଫୁଟିବାକୁ ଆସିଲାଣି। ପାଣି ଅଂଶଟା ଯେତେବେଳେ ମରିଯିବ ମସଲାରୁ, ସେତେବେଳେ ଆଳୁ ଆଉ କୋବିକି ଏଥିରେ ପକାଇବା। କିନ୍ତୁ ମସଲା ତ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ପରଫେକ୍ଟ ମସଲା ହେଇସାରିଲାଣି, ମସଲା କଷା। ଏବେ ଆଳୁକୁ କୋବିକି ଏଥିରେ ଆଡ଼୍ କରିବା। ଏବେ ଆଳୁ ଆଉ କୋବିକୁ ଉପର ତଳ କରିକି ମସଲା ସହିତ ଘାଣ୍ଟି ଦେବା। ତାପରେ ପାଣି ଦେବା। ଏବେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଟିକେ ଆଉ ଟିକେ ଭଲସେ ମସଲା ଆଉ ପାଣିକି ଟିକେ ଯେମିତି ଭଲସେ ମିକ୍ସ ହେଇଯିବ, ସେମିତି ଟିକେ ଘାଣ୍ଟି ଦେବା। ଆପଣମାନଙ୍କୁ କେମିତି ପସନ୍ଦ ଖାଇବା ପାଇଁ, ଶୁଖିଲା ଶୁଖିଲା ନା ଝୋଳ ହେଇଥିବ? ଆପଣମାନଙ୍କୁ କେମିତି ପସନ୍ଦ ଖାଇବା ପାଇଁ? ଅବଭିୟସଲି ରୁଟି ସହିତ ଖାଇଲେ ଶୁଖିଲା ହେଇଥିବ ଆଉ ଭାତ ସହିତ ଖାଇଲେ ଟିକେ ତ ଝୋଳ ଦରକାର ନିହାତି। ଯେହେତୁ ଆମେ ଭାତ ସହିତ ଖାଇବୁ, ତ ମୁଁ ଟିକେ ଝୋଳ ଝୋଳିଆ କରିବି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇସାରିଲି ତରକାରୀରେ। ଫୁଟିବା ପାଇଁ ଆରମ୍ଭ କରିସାରିଲାଣି। ଏବେ 5 ମିନିଟ୍ ପାଇଁ ତରକାରୀକୁ ଘୋଡ଼େଇ ଦେବା, ଯେମିତିକା ଆଳୁ ଆଉ କୋବିଟା ସିଝିବ ଆଉ ତା ସହିତ ତରକାରୀଟା ଫୁଟିବ ଭଲସେ। ଚାଲନ୍ତୁ, 5 ମିନିଟ୍ ତ ହେଇସାରିଲାଣି, ଦେଖିବା ତ। ମୋର ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ପାଣି ସବୁ ଶୁଖିଗଲାଣି, ଆଳୁ ବି ହେଇସାରିବଣି ଯାହା ଲାଗୁଛି। ଏଇ ଟାଇପ୍ର ଶୁଖିଲା ଶୁଖିଲା ଆପଣ ରୁଟି ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ ଆଳୁ କୋବିଟା। ଯେହେତୁ ସବୁ ପାଣି ମରିଯାଇଛି, ଆଳୁ ବି ସିଝି ଯାଇଥିବ ଅଲମୋଷ୍ଟ ଯାହା ଲାଗୁଛି। ଚେକ୍ କରିଦେବା ଟିକେ। ହଁ, ଆଳୁ ସିଝି ଯାଇଛି। ଦେଖନ୍ତୁ, ଅଳ୍ପ ପାଣି ଦେବା କି ଅଧିକ ପାଣିଚିଆ ନ ହୁଏ ଆଉ ଜୁକଜୁକିଆ ଟିକେ ରହିବ, ଯେମିତିକି ଭାତରେ ଗୋଳେଇକି ଖାଇହେବ। ଆଉ 2 ମିନିଟ୍ ଫୁଟେଇଲି ସେ ପାଣିକି। ଅଲମୋଷ୍ଟ ତ ହେଇସାରିଲାଣି କୋବି ଆଳୁ ତରକାରୀ। ମୋର ଏଇ ମିନି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ଯଦି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।